ମାରିବେ ଆପଣ ମେଡ଼ିଆ ମାରିବେ ଛଡ଼ିବେ ମୋବାଇଲ ମୋବାଇଲ ଛଡ଼ିବେ ଆପଣ ଆପଣ ମୋବାଇଲ ଛଡ଼ିବେ ନାଇଁ ନାଇଁ ଆପଣ ମେଡ଼ିଆ ଛଡ଼ିବେ ଆପଣ ମେଡ଼ିଆକୁ ବାଡ଼ିବେ ଆଜ୍ଞା ପୋଲିସ ବାଡ଼େଇଲେ ମେଡ଼ିଆ ବାଡ଼ିବେ ମୁଁ ଆଜ୍ଞା ମେଡ଼ିଆ ମୁଁ ଆପଣ ପଚାରିବି ମୁଁ ପଚାରିଲି ଆପଣଙ୍କୁ ଆପଣ ବାଡ଼ିବାକୁ ଯିବେ ଆପଣ ବାଡ଼ିବେ ବାଡ଼ିବେ ଆପଣ ବାଡ଼ିବେ ଆପଣ ହଁ ମୁଁ ଫଟୋ କାଇଁ ମୁଁ ଫଟୋ ଉଠାଇବି ମୁଁ ଫଟୋ ଉଠାଇବି କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ହାତ କ'ଣ ପାଇଁ ଉଠୁଛନ୍ତି ଆପଣ ହାତ ଆପଣ ହାତ କ'ଣ ପାଇଁ ଉଠେ ପଚାରିବି କ'ଣ ପାଇଁ ଆମ ପୋଲିସ ମୁଁ ଦେଖେଇ ଦେଉଛି ମୁଁ କ'ଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦୁଇ ମିନିଟ୍ ରୁହନ୍ତୁ ମୁଁ ଦେଖେଇ ଦେଉଛି ଦୁଇ ମିନିଟ୍ ରୁହନ୍ତୁ ହଁ ମୁଁ ଦେଖାଉଛି ମୁଁ ଦେଖାଉଛି ଆପଣ ରୁହନ୍ତୁ ହାତ ମାନନ୍ତୁନି ପ୍ରବେଶ କରୁଛି।